ମୁଁ କୋଣାର୍କ କହୁଛି। ପ୍ରାୟ 800 ବର୍ଷ ତଳେ ତୋଳା ହୋଇଥିବା ଦେଉଳ ରାଜାଙ୍କ ଆହ୍ୱାନ ପାଇଁ ସେଦିନ ଧାଇଁ ଆସିଥିଲେ କେତେ କୁଶଳୀ କାରିଗର। କିଏ ଯୌବନ ହରାଇ ଦେଲା ତ ଆଉ କିଏ ଜୀବନ। 1200 ବଢ଼େଇଙ୍କ କ'ଣ କଥା ତାହା ତ ଶୁଣିଥିବେ, ହେଲେ ତାଙ୍କ କଷ୍ଟ ଆଉ ପରିଶ୍ରମ ମୁଁ ନିଜେ ଦେଖିଛି। ଧର୍ମପଦର କାହାଣୀ ଆପଣ ଶୁଣିଥିବେ, ମୁଁ ବିଶୁ ମହାରଣାର ଦୁଃଖ ଦେଖିଛି। ମୋତେ ନେଇ ଆଜି ପ୍ରତିଟି ଓଡ଼ିଆ ଗର୍ବ କରୁଛି, କରୁଛି ନା? ହେଲେ ମୋତେ ସାଇତି ରଖିବା ପାଇଁ କ'ଣ କରିଛି ଏ ଜାତି? ବିଦେଶୀ ଆସିଲେ ଆଘାତ ପରେ ଆଘାତ ଦେଇଗଲେ, ମୋର ସ୍ୱରୂପକୁ ବିଗାଡ଼ି ଦେଲେ, ଆଉ ଯାହା କିଛି ବଳିଗଲା ତାକୁ ବି ତୁମେ ସାଇତି ସଜାଡ଼ି ରଖିବାକୁ ସକ୍ଷମ ନୁହେଁ। ସେଦିନ ମୋତେ ଏତେ କଷ୍ଟ ହୋଇନଥିଲା ଯେତେବେଳେ ନିର୍ଜୀବ ପଥରକୁ ଜୀବନ୍ତ ରୂପ ଦେବା ପାଇଁ ନିହାଣ ମୁନରେ କାରିଗର ମୋ ଛାତି ଉପରେ ସୂକ୍ଷ୍ମ ଆଘାତ ଦେଉଥିଲେ। ସେତେବେଳେ ବି ମୁଁ ମୁକ୍ତ ଥିଲି, ସ୍ୱତନ୍ତ୍ର ଥିଲି, କିନ୍ତୁ ଆଜିର ଏ ଅସରାଏ ବର୍ଷା ମୋର ଏତେ ବଡ଼ ସ୍ୱରୂପକୁ ଜଳବନ୍ଦୀ କରିଦେଲା। କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମନରେ ସନ୍ଦେହ ହେଉଛି, ଇଏ ସେଇ ଓଡ଼ିଆ ଜାତି ଯିଏ ଦିନେ ମୋତେ ଗଢ଼ିଥିଲେ? ହୁଏତ ମୁଁ ବହୁତ ବଞ୍ଚିସାରିଛି, ଆଉ କେତେଦିନ ବଞ୍ଚିବି ତାହା ମୋତେ ବି ଜଣାନାହିଁ। କାରଣ ଯେଉଁ ଜାତିର ଯତ୍ନରେ ମୁଁ ଦୀର୍ଘାୟୁ ହେବାର ସ୍ୱପ୍ନ ଦେଖିଥିଲି, ସିଏ ତ ମୋତେ ପ୍ରତି ବର୍ଷାରେ ବୁଡ଼େଇ ଚାଲିଛି। ଆଉ ପାଣି ଭିତରେ ବୁଡ଼ି ରହୁଥିବା ଗୋଟିଏ ମନ୍ଦିରର ଆୟୁଷ ବା କେତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।